ବ୍ରହ୍ମପୁରରେ ବିଷ ବଜାର, ନକଲି ମସଲା, ଚାହାପତି, ଗୁଟକା ପରେ ସସ୍, ନକଲି ପାଣି ଫ୍ୟାକ୍ଟ୍ରିକୁ ସିଲ୍ କଲା ପୋଲିସ। କଟକ ପରେ ନକଲି ସାମଗ୍ରୀର ହବ୍ ପାଲଟିଛି ବ୍ରହ୍ମପୁର। ଆଜି ନକଲି ସସ୍ କମ୍ପାନୀ ଉପରେ ଚଢ଼ାଉ କରିଛି ବ୍ରହ୍ମପୁର ବଡ଼ ବଜାର ପୋଲିସ। ଫ୍ୟାମିଲି ବ୍ରାଣ୍ଡରେ ଲୋକଙ୍କୁ ନକଲି ସସ୍ ବିକ୍ରି କରୁଥିଲା କମ୍ପାନୀ। ପ୍ରାୟ 120 କାର୍ଟୁନ୍ ନକଲି ଟମାଟୋ ସସ୍, ଚିଲି ସସ୍ ଏବଂ ସୋୟା ସସ୍ ଜବତ ହୋଇଛି। ବ୍ରହ୍ମପୁର ବଡ଼ ବଜାର ଗଣେଶନଗର ପ୍ରଥମ ଲାଇନରେ ବର୍ଷ ବର୍ଷ ଧରି ଚାଲୁଥିଲା ସସ୍ ଫ୍ୟାକ୍ଟ୍ରି। ଦୁଇ ଦିନ ତଳେ ବ୍ରହ୍ମପୁର ପୋଲିସ ପକ୍ଷରୁ 3 କାରଖାନାରୁ ଶହ ଶହ ବସ୍ତା ନକଲି ମସଲା ଜବତ କରିଥିଲା। ପରେ ଶହ ଶହ କିଲୋ ନକଲି ଚାହାପତି ଜବତ କରିବା ସହ ଜଣକୁ ଗିରଫ କରିଥିଲା ପୋଲିସ। ଶନିବାର ବିଭିନ୍ନ ବ୍ରାଣ୍ଡର ନକଲି ଗୁଟ୍କା ଜବତ କରିଥିଲା ପୋଲିସ। ନକଲି ଖାଦ୍ୟ ସାମଗ୍ରୀ ବିକୁଥିବା ଅଭିଯୋଗରେ ପୋଲିସ ଏବେ ସୁଦ୍ଧା 5 ଜଣଙ୍କୁ ଗିରଫ କରିଛି। ଟିକେ ଟିକେ କରିକି ହାତରେ କରୁଥିଲୁ, ତାପରେ ଆଣି ପେକ୍ କରୁଛୁ। ବ୍ରାଣ୍ଡ ମୁଁ କରିନି, ଏଟା ରେଡିମେଡ୍ ଜରି ସାର୍, ଏଟା ବ୍ରାଣ୍ଡ କିଛି ନାହିଁ। ଆପଣ ଏମିତି ରେଡିମେଡ୍ ରୁ ବ୍ରାଣ୍ଡ ଆଣି କେମିତି ତିଆରି କରୁଛନ୍ତି, ଲାଇସେନ୍ସ ଅଛି? ନାଇଁ ସାର୍, ଏବେ 2 ଲାଇସେନ୍ସ କାହିଁ କରୁ ସାର୍, ଟିକେ ଚାଲିଲେ କଲେ ଏଠି କ'ଣ କରିବା କିସ କରିବା ବୋଲି ଭାବିକିରି କରିବା କଥା। ଆଉ 2 କିଛି ମୁଁ ଇଏ କରୁନି କି ନାହିଁ। କ'ଣ କ'ଣ ମିଶୁଥିଲା ଯେ ହଳ ମରିଚ ଗୁଣ୍ଡରେ ଖୁଦା ହେଲା ନାଇଁ ଠାବ ମାନେ କଲର୍ ଟିକେ କମ୍ ହେଲେ ପକେଇବାକୁ ପଡ଼ୁଛି। ଆଉ କେଉଁଠି ଏମିତି ବ୍ୟବସାୟ ଚାଲିଛି? ନା ଆଉ କିଛି ନାହିଁ ସାର୍। ଏଇଟା ଯେହେତୁ ବ୍ରହ୍ମପୁରରେ ଆପଣ ଜାଣିଛନ୍ତି ଏ ମସଲାର ଗୋଟେ ପେଣ୍ଠସ୍ଥଳୀ, ଆମକୁ ଆଣିଲେ ତ ଦେଲେ ଆମେ ମିଲିଂ କରିଦେବା କଥା। ଆପଣଙ୍କର ଆଉ କେଉଁଠି ଏମିତି ବ୍ୟବସାୟିକ ପ୍ରତିଷ୍ଠାନ ରହିଛି? ନା ମୋର ଆଉ କେଉଁଠି। ଆଶ୍ଚର୍ଯ୍ୟଜନକ ଭାବେ ଏକ ବେଆଇନ ପାଣି ଫ୍ୟାକ୍ଟ୍ରି ଠାବ କରିଛି ପୋଲିସ। ବିନା କାଗଜପତ୍ରରେ ବଡ଼ବଜାର ଲକ୍ଷ୍ମୀବିହାର ଦ୍ୱିତୀୟ ଲାଇନରେ ଚଢ଼ାଉ କରି 1000 ଅଧିକ ପାଣି ବୋତଲ ଜବତ କରିଛି ବ୍ରହ୍ମପୁର ପୋଲିସ। ଏକାଧିକ ପ୍ୟାକିଂ ମେସିନ୍ ସହ ପୁରା ଫ୍ୟାକ୍ଟ୍ରି ୟୁନିଟ୍କୁ ଠାବ କରିଛି ବ୍ରହ୍ମପୁର ବଡ଼ ବଜାର ପୋଲିସ। ଏସ୍ ରାଜେଶ ପାତ୍ର ନାମକ ଜଣେ ଯୁବକକୁ ଗିରଫ କରିଛି ପୋଲିସ। ଏବେ ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି ଏସବୁ ନକଲି ସାମଗ୍ରୀ ବିକ୍ରି ହେଉଥିଲେ ବି କେମିତି ଆଗରୁ ଜାଣିପାରିଲାନି ପୋଲିସ, ନା ଜାଣିଶୁଣି ସୁଯୋଗ ଦେଇଥିଲା ପୋଲିସ? ବର୍ଷ ବର୍ଷ ଧରି ବିଷ ବିକ୍ରି କରୁଥିବା ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ତ ପୋଲିସ? ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।